ବର୍ଷା ଦିନେ ଇନ୍ଦ୍ରଧନୁ ଦେଖାଯାଏ କାହିଁକି? ଆମେ ଜାଣିଛନ୍ତି, ସୂର୍ଯ୍ୟରଶ୍ମି ସରଳ ରେଖାରେ ଗତି କରିଥାଏ। ଆମେ ଯଦି ଏଇ ଧଳା ସୂର୍ଯ୍ୟାଲୋକକୁ ପ୍ରିଜିମ୍ରେ ପ୍ରବେଶ କରାଇବା, ଦେଖିବା ଯେ ଯେଉଁ ପ୍ରତିସୃତ ରଶ୍ମି ଗୋଟିଏ ବର୍ଣ୍ଣପଟି ଭଳି ଦେଖାଯାଉଛି। ଏଥିରେ ବିଭିନ୍ନ ବର୍ଣ୍ଣ ଗୁଡ଼ିକର କ୍ରମ ହେଲା ବାଇଗଣୀ, ଘନ ନୀଳ, ନୀଳ, ସବୁଜ, ହଳଦିଆ, ନାରଙ୍ଗୀ ଓ ଲାଲ। ଯଦି ମୂଳ ଅକ୍ଷରରେ ଲେଖିବା, ତାହେଲେ ବାଘ ନିଶ ହନାଲା ବୋଲି ଆମେ ଏହାକୁ ପଢ଼ିପାରିବା। ଧଳା ଆଲୋକର ଏହି ବର୍ଣ୍ଣ ଅଂଶ ଗୁଡ଼ିକୁ ବର୍ଣ୍ଣାଳୀ କହନ୍ତି। ଏଥିରେ ଗୋଟିଏ କଥା କହି ରଖେ, ଲାଲ ବର୍ଣ୍ଣ ଖୁବ୍ କମ୍ ବଙ୍କାଏ ଆଉ ବାଇଗଣୀ ଅତି ବେଶୀ ବଙ୍କାଏ। ସାର୍ ଆଇଜାକ୍ ନ୍ୟୁଟନ୍ ପ୍ରଥମେ ପ୍ରିଜିମ୍ରେ ସୂର୍ଯ୍ୟାଲୋକର ପ୍ରତିସରଣ କରାଇ ଏହି ବର୍ଣ୍ଣାଳୀ ସୃଷ୍ଟି କରିଥିଲେ। ତେବେ ଇନ୍ଦ୍ରଧନୁ କାହିଁକି ଦେଖାଯାଏ? ବର୍ଷା ଦିନେ ଆକାଶରେ ସୂର୍ଯ୍ୟ ଯେଉଁ ଦିଗରେ ଥାଏ, ସମୟ ସମୟରେ ତାହାର ବିପରୀତ ଦିଗରେ ଇନ୍ଦ୍ରଧନୁ ଦେଖାଯାଏ। ଆମେ ଜାଣିଛନ୍ତି, ବର୍ଷା ଦିନରେ ମେଘ ଥାଏ। ମେଘରେ ଅସଂଖ୍ୟ କ୍ଷୁଦ୍ର କ୍ଷୁଦ୍ର ଜଳକଣା ଥାଏ। ଏଇ ଯେଉଁ ଜଳକଣା ଗୁଡ଼ିକ ଛୋଟ ଛୋଟ ପ୍ରିଜିମ୍ ପରି କାମ କରନ୍ତି। ଜଳକଣା ଗୁଡ଼ିକରେ ଆପତିତ ସୂର୍ଯ୍ୟାଲୋକ ପ୍ରଥମେ ପ୍ରତିସୃତ ଓ ପ୍ରକୀର୍ଣ୍ଣିତ ହୁଏ। ତାପରେ ଜଳକଣା ମଧ୍ୟରେ ଏହାର ଆଭ୍ୟନ୍ତରୀଣ ପ୍ରତିଫଳନ ହୁଏ। ଶେଷରେ ଏହା ପ୍ରତିସୃତ ହୋଇ ଜଳକଣାରୁ ବାହାରି ଆସେ। ଆଲୋକର ପ୍ରକୀର୍ଣ୍ଣନ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଦର୍ଶକର ଚକ୍ଷୁକୁ ବିଭିନ୍ନ ବର୍ଣ୍ଣ ଦେଖାଯାଏ। ଏହାକୁ ଇନ୍ଦ୍ରଧନୁ କୁହାଯାଏ।